ବଲାଙ୍ଗୀର ଆଗଲପୁର ହାଇସ୍କୁଲରେ ଘଟିଯାଇଛି ଅଘଟଣ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ। ଆଗଲପୁର ବାଳକ ହାଇସ୍କୁଲ ଛାତ୍ରଙ୍କ ବେକରେ କିଭଳି ଭାବରେ ଗଳି ଯାଇଥିଲା ଜାଭଲିନ୍। ତେବେ ଯାହା ସୂଚନା ମିଳିଛି, 2 ଘଣ୍ଟାର ଅସ୍ତ୍ରୋପଚାର ପରେ ଛାତ୍ରଙ୍କ ବେକରୁ ବାହାରିଲା ଜାଭଲିନ୍ ଏବଂ କ୍ରୀଡ଼ା ପ୍ରତିଯୋଗିତା ବେଳେ ଏହା ତାଙ୍କ ବେକରେ ଗଳି ଯାଇଥିବା ଯାହା ସୂଚନା। 2 ଘଣ୍ଟାର ଅସ୍ତ୍ରୋପଚାର ପରେ ଛାତ୍ରଙ୍କ ବେକରୁ ବାହାରିଲା ଜାଭଲିନ୍। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବେଳେ ବଲାଙ୍ଗୀର ଆଗଲପୁର ବାଳକ ହାଇସ୍କୁଲ ଛାତ୍ରଙ୍କ ବେକରେ ଗଳି ଯାଇଥିଲା ଏହି ଜାଭଲିନ୍। ନବମ ଶ୍ରେଣୀ ଛାତ୍ର ସଦାନନ୍ଦ ମେହେରଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଛାତ୍ର ସଦାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଥା ହୋଇଛନ୍ତି ସଚିବ ଭି କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ଏବଂ ଏହା ସହ ଆହତ ଛାତ୍ରଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, news SN Odia.